ପିକେଙ୍କ ଭବିଷ୍ୟବାଣୀ କହିଲେ ଭାଜପା କ୍ଷମତାରେ ରହିବ ବହୁ ବର୍ଷ। ମୋଦିଙ୍କ ଶକ୍ତି ରାହୁଲଙ୍କୁ ଅଚଣା। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବା ପିକେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି। ଏପରି ସ୍ଥଳେ ସେ ଭବିଷ୍ୟବାଣୀ କରିଛନ୍ତି। ପ୍ରଶାନ୍ତ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସନ୍ତା ବହୁ ଦଶନ୍ଧି ଧରି ଦେଶରେ ନିଜର ପ୍ରାଧାନ୍ୟ ଜାରି ରଖିବ। ବିରୋଧୀ ଦଳମାନଙ୍କୁ ଭାଜପା ସହିତ ଲଢ଼ିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଗର ଶେଷକୁ ଅପେକ୍ଷା କରିବା ରାହୁଲ ଗାନ୍ଧୀଙ୍କର ଏକ ବଡ଼ ଭୁଲ। ଏଭଳି କହି ପ୍ରଶାନ୍ତ ଦଶନ୍ଧି ଧରି ଭାଜପାର ଆଭିମୁଖ୍ୟ ପୂର୍ବାନୁମାନ କରିବା ସହିତ କଂଗ୍ରେସ ନେତା ରାହୁଲଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ବୋଧହୁଏ ରାହୁଲ କିଛି ଭ୍ରମରେ ଅଛନ୍ତି ଯେ କେବଳ ମୋଦି ଲହର ପର୍ଯ୍ୟନ୍ତ ଭାଜପା କ୍ଷମତାରେ ରହିବ। Indian polity, whether they win, whether they lose, like it was for first 40 years for Congress, BJP is going nowhere. Once you secure 30% plus vote at India level, you are not going away in a hurry. So do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades. It's not going in a hurry. So that is where the problem lies with Rahul Gandhi probably. He thinks it's just a matter of time when people will throw him away. That's not happening.